ପର୍ଟିକୁଲାର ଜୀବନ। କେବେ ଗିରଫ ହେବେ ସାପଧରା ଶିଖାଉଥିବା ଅଭିଯୁକ୍ତ? ସ୍ନେକ୍ ହେଲ୍ପଲାଇନ୍ କିମ୍ବା ବନ ବିଭାଗ କର୍ମଚାରୀଙ୍କ ବିନା କେମିତି ଚାଲିଥିଲା ପ୍ରଶିକ୍ଷଣ? କେବଳ ସମନ କରି ବସିଯିବ କି ବନ ବିଭାଗ? ଆନନ୍ଦପୁର କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟର ଛାତ୍ରୀମାନଙ୍କୁ ନେଇ ଖେଳା ଯାଉଥିଲା ଜୀବନ ମରଣ ସହ ଖେଳ। ବିଷାକ୍ତ ନାଗ ସାପକୁ ଧରିଥିଲେ କଲେଜର ଛାତ୍ରୀ। କିଛି ସମୟ ପରେ ଓଲଟି ପଡ଼ି ଦଂଶନ କରିବାକୁ ଚେଷ୍ଟା କରିଥିଲା ସାପ, ଆଉ ଅଳ୍ପକେ ବର୍ତ୍ତିଗଲେ ଛାତ୍ରୀ। ପାଖରେ ନା ଥିଲେ କୌଣସି ପ୍ରଶିକ୍ଷିତ ସାପ ଧରାଳି। ଭାଇରାଲ ହେବା ପରେ ତନାଘନା ଆରମ୍ଭ କରିଛି ବନ ବିଭାଗ। ସେଇ ଯେଉଁ ଲୋକଙ୍କୁ ଠାବ କରିସାରିଲୁଣି, ଆଉ ସେ ଲୋକଙ୍କୁ ବି ଆମେ ମାନେ ସମନ କରିଛୁ। ସେ ବି ଆସି ଏପିଅର୍ କଲା ପରେ ଆମେ ତାଙ୍କର ମୋଟିଭ୍‌ଟା କ'ଣ ଥିଲା, ସେ ସାପ କେଉଁଠୁ ପାଇଲେ, ସାପର ସେଇଟା ଯେଉଁ ସାପ ଧରାଳି ମାନେ ଯେଉଁ ଧରନ୍ତି ସାପ, ସେଇ ସାପ କି ଆଉ କି ସାପ, ସେଇଟା ଦେଖିକିରି ଆମେ ତାଙ୍କର ମୋଟିଭ୍‌ଟା ଜାଣିକି ତାପରେ ତା ଅନୁସାରେ ଆମେ ମାନେ କାର୍ଯ୍ୟାନୁଷ୍ଠାନ ନେବୁ। ଅଭିଯୋଗ ହେଉଛି ବେଆଇନ ଭାବେ ମହାବିଦ୍ୟାଳୟରେ ଛାତ୍ରୀମାନଙ୍କୁ ଧରାଯାଉଥିଲା ବିଷାକ୍ତ ସାପ। ଆଶ୍ଚର୍ଯ୍ୟର କଥା, ଛାତ୍ରୀମାନଙ୍କୁ ସାପଧରା ଶିଖାଇଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଏକ ବେସରକାରୀ ବିଦ୍ୟାଳୟର ଅଧ୍ୟକ୍ଷ ଆକାଶ ରଥ। ତେବେ ଭିଡିଓକୁ ଦେଖି ସମ୍ପୃକ୍ତ ବ୍ୟକ୍ତିକୁ ସମନ କରିଛି ବନ ବିଭାଗ। ଏବେ ପ୍ରଶ୍ନ ଉଠୁଛି, କେବଳ ସମନ ନା ହେବ କାର୍ଯ୍ୟାନୁଷ୍ଠାନ? ଅଘଟଣ ଘଟିଥିଲେ ଦାୟୀ କିଏ ହୋଇଥାନ୍ତା? ଛାତ୍ରୀମାନଙ୍କୁ ସାପ ଧରିବାକୁ ଅନୁମତି ଦେଲା କିଏ? କେଉଁଝର ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ।